हे ଜୀବ ମନୁଷ୍ୟ ପରି ଦେଖିବାକୁ, କିନ୍ତୁ ମୁଖ ପଶୁ ଭଳି। ଏହା ସତ୍ୟ ନା ମିଥ୍ୟା? ଏହାକୁ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି। କାହିଁକି ଏଭଳି ଏକ ମାନବ ଏଭଳି ରୂପ ଧାରଣ କରିବାକୁ ପଡ଼ିଥିଲା? ସତରେ କ'ଣ ଏହା ମାନବ ନା ପଶୁ? ଏହା ପଛର ରହସ୍ୟ କ'ଣ? ଏହା ସତ ନା ମିଥ୍ୟା? କେତେ ଦୂର ଏହା ସତ୍ୟ? ତାହେଲେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ପୁରା ସତସତିକା ମାନବ ପରି ଦେଖାଉଛି ଏବଂ ହାତ ଗୋଡ଼ ମଧ୍ୟ ଠିକ୍ ଠାକ୍ ଅଛି। ଏବଂ ଯଦି ବା ଏହା ସତ, ତାହେଲେ ଏପରି ଦୁର୍ଘଟଣା ଶିକାର ହେଲା କେମିତି? ଏହା ମାନବ ନା ପଶୁ? ଏହା ଯେପର୍ଯ୍ୟନ୍ତ ସଠିକ୍ ତଥ୍ୟ ମିଳିନାହିଁ, ଅଧିକ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ। ବିଗତ 4 ବର୍ଷ ତଳେ ଏପରି ଏକ ଘଟଣା ଶୁଣିବାକୁ ମିଳିଥିଲା, ଯାହାଫଳରେ ଏହା ଏକ ନିରାଟ ସତ୍ୟ ମନେ ହୋଇଥାଏ। ଯଦିବା ମାନବତାନ୍ତ୍ରିକ ମାଧ୍ୟମରେ ଏଭଳି ରୂପ ଯଦି ଧାରଣ କରିପାରେ, ଏହା କେତେ ଦୂର ସତ୍ୟ? ଏହା ଏକ ଗୁଜବ ନୁହେଁ ତ? ପଶୁ ଭଳି ଦେଖିବାକୁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଦେଖାଉଛି, ଲୋକ କହୁଛନ୍ତି ଏହା ଏକ ନିରାଟ ସତ୍ୟ ଅଟେ। ଏମିତି ଲୋକ ଅଛନ୍ତି, ଏହା ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଘଟିଯାଇଛି ଏବଂ ଏହି ଘଟଣା ସତସତିକା ଭାବରେ ନିରାଟ ସତ୍ୟ ହୋଇଥାଇପାରେ। ତେଣୁ ଆପଣମାନେ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୂତନ ଭିଡ଼ିଓର ଅପଲୋଡ଼ ହେବା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ତୁରନ୍ତ ପହଞ୍ଚିଯିବ ଏବଂ ଆପଣ ଦେଖିପାରିବେ ପରବର୍ତ୍ତୀ ନେକ୍ସଟ ଭିଡ଼ିଓକୁ।